ଭଦ୍ରଲୋକ ରିଜାଇନ୍ ଦେଇଥିଲେ ତ ତାର କିଛି ତାଙ୍କୁ ବିଦା କରିଦିଆଗଲା। ବର୍ତ୍ତମାନ ଏଠି ଅଡ଼ଶପୁର ସୋସାଇଟିରେ ଏ ଚିଲିପ୍ଲାଣ୍ଟରେ ମ୍ୟାନେଜର ବୋଲି ସମର ସେନାପତି ଜଣେ ଲୋକ ଆସିଥିଲେ ଏବଂ ସେ ପ୍ରଥମେ ଜଗିଦେଲେ ଯେ କେଉଁ ସାରି କେତେ କ୍ଷୀର ଟେଷ୍ଟିଂ ଲାବୋରେଟୋରୀ ଜଗିଲେ ତାଙ୍କୁ ମଧ୍ୟ ଅତି ଖରାପ ବ୍ୟବହାର କରାଇ ତାଙ୍କୁ ରାତାରାତି ତଳ ମାତ୍ର 7 ମାସ ଥିଲେ ତାଙ୍କୁ ବିଦା କରିଦିଆଗଲା କେନ୍ଦ୍ରାପଡ଼ାକୁ। ଏବଂ ତାଙ୍କୁ କଣ ବିଦା କରାଗଲା ଗୋଟେ ଅପମାନଜନକ ଭାବରେ ଏଠି ମ୍ୟାନେଜର ଥିଲେ ତାଙ୍କୁ ଡିଗ୍ରେଡେସନ କରି ସୁପରଭାଇଜର କରି କେନ୍ଦ୍ରା ପଠାଗଲା। ତା ମିନ୍ସ ଏଠି ଯିଏ ସ୍ୱର ଉତ୍ତୋଳନ କରିବ ସେ କଟକ ମିଲ୍କର ମ୍ୟାନେଜର ହୁଅନ୍ତୁ କି ଚିଲିପ୍ଲାଣ୍ଟ ମ୍ୟାନେଜର ହୁଅନ୍ତୁ ଏ କେହି ଥାଇ ପଡ଼ିବନି। ମାନେ ଆପଣମାନେ ଏଠି ଚିନ୍ତା କରନ୍ତୁ ଏ ଯେଉଁ ଦୁର୍ନୀତିର ଜଡ଼ କେତେ ମଜବୁତ ହେଇଛି, ଗୋଟେ ବଡ଼ ନେକ୍ସସ୍ ଅଛି ଯାହାଫଳରେ ଏଠି ମ୍ୟାନେଜର ରଖି ଦିଆଗଲା ନାହିଁ, କଟକ ମିଲ୍କ ୟୁନିୟନ ମଧ୍ୟ ମ୍ୟାନେଜର ରଖି ଦିଆଗଲା ନାହିଁ। ତ ଏ ବାବଦରେ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମ ମାଧ୍ୟମରେ ଏହାକୁ ହାଇଲାଇଟ୍ ହେବା ଦରକାର। ବିଶେଷ କରି ଯେ ଏମ୍ଡି ଅଛନ୍ତି ଜଣେ ସିନିୟର IAS ଅଫିସର ସେ ତଦନ୍ତ କରିବା ଉଚିତ ଯେ ଅଡ଼ଶପୁର ମିଲ୍କ ୟୁନିୟନର ମ୍ୟାନେଜରକୁ କ'ଣ ପାଇଁ ହଠାତ୍ ବିଦା କରାଗଲା, ତଡ଼ବେଳେ ବିଦା କରାଗଲା। ତ କଟକ ମିଲ୍କ ୟୁନିୟନ ମ୍ୟାନେଜର ଦିଗା ପଟ୍ଟନାୟକକୁ କ'ଣ ପାଇଁ ବିଦା କରାଗଲା, ତେଣୁ ଯିଏ ଆକୁ ରିଫର୍ ଚେଷ୍ଟା କରିବ ତାଙ୍କୁ ଦଣ୍ଡ ଦିଆଯିବ। ତେଣୁ ଏ କିନ୍ତୁ ଗୋଟେ ଗୋଖାଦ୍ୟ ତିଆରି ହେବା ପାଇଁ 50 ଲକ୍ଷ ଟଙ୍କା ଇନଭେଷ୍ଟ କରାଇ ଏକ ସରକାରୀ ପ୍ରତିଷ୍ଠାନ କରାଯାଇଥିଲା, ତାକୁ କ'ଣ ପାଇଁ ବନ୍ଦ କରିଦିଆଗଲା। ଏବଂ ଏ ଅଞ୍ଚଳ ଚାଷୀକୂଳ ଦୀର୍ଘଦିନ ନିର୍ଯାତିତ, ଦୀର୍ଘଦିନ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଯିଏ ଶୁଣିବାକୁ ଚେଷ୍ଟା କରୁଛି ତାକୁ ମିଲ୍କ ୟୁନିୟନର ବଳି ପକାଯାଇଛି, କଟକ ୟୁନିୟନରୁ କିମ୍ବା ଚିଲିକା ସେକ୍ଟରରୁ। ଏ ନିକଟର ଉଦାହରଣ ହେଉଛି ସମର ସେନାପତି ଜଣେ ଭଦ୍ରଲୋକ ଆସିଥିଲେ ଏବଂ ସେ ଜଗିଦେବାରୁ ତାଙ୍କୁ ଅପମାନିତ କରି ବିଦା କରାଗଲା। ମ୍ୟାନେଜର ଡିଗ୍ରେଡେସନ କରି ସୁପରଭାଇଜ କରାଯାଇଛି। ଏ ହେଉଛି ଆପଣମାନଙ୍କ ପାଇଁ ତଥ୍ୟ।